ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ, କିନ୍ତୁ ସେହି ହିସାବରେ ସଫଳତା ମଧ୍ୟ କମ୍ ଆକାରରେ ପ୍ରାପ୍ତ କରିବେ। ସମାଜରେ ଏବଂ ସାନମାନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ବ୍ୟାପାରରେ ଆଶାନୁରୂପ ସଫଳତା ମଧ୍ୟ ମିଳିପାରିବ। ବହୁମୂଲ୍ୟ ଉପହାର ମିଳିବ ଆପଣଙ୍କୁ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ କରିବାର ସୂଚନା ପ୍ରାପ୍ତ ହେବ। ଚାକିରିରେ ସ୍ଥାନାନ୍ତରଣ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବ। ଆଜି ମନ୍ତ୍ର ଜପ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓଂ ନମଃ ଶିବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ଯାହା ବି ଆପଣଙ୍କର ଚେଷ୍ଟା ରହୁଛି, ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ ଏବଂ ଦୀର୍ଘ ଦିନର ବନ୍ଧୁଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ଲକ୍ଷ୍ୟ କରିବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ବଡ଼ ଧରଣର ବ୍ୟାପାର ବାଣିଜ୍ୟ କରିବାର ଅବସର ପ୍ରାପ୍ତ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ ଏବଂ କୌଣସି ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ ଆପଣଙ୍କୁ। ଚାକିରି ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ମଧ୍ୟ ପଡ଼ିବ। ବଡ଼ ଭାଇଙ୍କ ସହିତ ମତାନ୍ତର ମନାନ୍ତର ମନମୋଟା ଲାଗି ରହିବ। ଆଜି ପ୍ରତିକାର କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରକୁ ପ୍ରାତଃ ସନ୍ଧ୍ୟା ଜପ କରନ୍ତୁ। ଓଂ ଦେବ କିଶୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ୍ କୃଷ୍ଣ ତ୍ୱାମହମ୍ ଶରଣମ୍ ଗତ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ଉପରେ ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ଯାହା ବି ଆପଣଙ୍କର ଚେଷ୍ଟା ରହୁଛି, ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା କିନ୍ତୁ ଲକ୍ଷ୍ୟ କରିବେ ଆପଣ ଏବଂ ବହୁଦିନର ବନ୍ଧୁଙ୍କ ସହିତ ତିକ୍ତତା ଲକ୍ଷ୍ୟ କରିବେ। ଆଜି ଯାହା ବି ଆପଣଙ୍କର ଇଚ୍ଛା ରହୁଛି କରିବା ପାଇଁ, ଦୀର୍ଘ ଦିନର ସ୍ୱପ୍ନ ରହୁଛି, ସାକାର କରିପାରିବେ ଆଜି ଏବଂ ପରିବାରରେ କିଛି ନା କିଛି ଅଶାନ୍ତି ଆଜି ଲକ୍ଷ୍ୟ କରିବେ ଆପଣ। ସନ୍ତାନଙ୍କଠାରୁ ସୁଖ ପ୍ରାପ୍ତ କରିବେ। ମନ ଚଞ୍ଚଳ ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କୁ। ଆର୍ଥିକ ହାନି ଲକ୍ଷ୍ୟ କରିବେ। ବ୍ୟାପାର ଏବଂ ଚାକିରିରେ ମଧ୍ୟ ଅସ୍ଥିରତା ଲକ୍ଷ୍ୟ କରିବେ। ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ଶାରୀରିକ ଅସୁସ୍ଥତା ଆଜି ଲକ୍ଷ୍ୟ କରିବେ। ବାହାରକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ, କିନ୍ତୁ ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଆଜି ଯାତ୍ରା କରନ୍ତୁ ନାହିଁ। ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆଜି ପ୍ରତିକାର ଆପଣ କରନ୍ତୁ। ଶିବଲିଙ୍ଗରେ ଦହି ଏବଂ ମହୁ ସମର୍ପଣ କରନ୍ତୁ ଆପଣଙ୍କ ନାମକୀର୍ତ୍ତନରେ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅତ୍ୟଧିକ ଖର୍ଚ୍ଚକୁ ନେଇକି ଚିନ୍ତିତ ରହିବେ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ମଧ୍ୟ ବଢ଼ିବ। ବିଦେଶରେ ଚାକିରି ପ୍ରାପ୍ତ କରିବାର ସୂଚନା ମିଳିବ ଏବଂ ବ୍ୟାପାରରେ କ୍ଷତି ସହିବାକୁ ପଡ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ଅଧିକ କ୍ଷତି କରିବେ ଆପଣ। ପରିବାରରେ ସାହାଯ୍ୟ ସହଯୋଗର ବାତାବରଣ ରହିବ। ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ନିଜ ଉପରେ ବିଶ୍ୱାସ କମିବ। କୌଣସି ବିଷୟକୁ ନେଇକି ସମସ୍ୟା ମଧ୍ୟ ଲାଗି ରହିବ। ମନ ଭିତରେ ଭୟ ଆସିବ ଏବଂ କିଛି ନା କିଛି ସମସ୍ୟା ଆଜି ଲାଗି ରହିବ, ବିଶେଷ କରି ସନ୍ଧ୍ୟା ସମୟରେ। ଆଜି ପ୍ରତିକାର କରନ୍ତୁ। ଓଂ ରାମ ରାଙ୍ଗ ରାମାୟଣମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଲକ୍ଷ୍ୟ କରିବେ। ନିଜର ଇଚ୍ଛା ଅଭିଳାଷା ପୂରଣ କରିବାର ଯୋଗ ରହୁଛି ଆଜି। ବ୍ୟାପାରରେ ଉତ୍ତମ ଧନ ପ୍ରାପ୍ତିର ଯୋଗ ମଧ୍ୟ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ ଆପଣଙ୍କୁ। କମ୍ ପରିଶ୍ରମରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିପାରିବ ଆପଣଙ୍କୁ।
ଅନ୍ୟକୁ ଆର୍ଥିକ ରୂପରେ ସାହାଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। ଧର୍ମ ଉପରେ ବିଶ୍ୱାସ ପଡ଼ିବ। ପୈତୃକ ସମ୍ପତ୍ତିରେ ମଧ୍ୟ ସୁଖ ପ୍ରାପ୍ତ ହେବ। ଆଜି ପ୍ରତିକାର କରନ୍ତୁ। ଓଂ ଶ୍ରୀ ଅଂ ଦେହି ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି। ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ପରିଶ୍ରମର ସୁଫଳ ଆପଣଙ୍କୁ ମିଳିବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟର ମଧ୍ୟ ଉନ୍ନତି ମିଳିପାରିବ। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଚାକିରିରେ ମଧ୍ୟ ସମସ୍ୟା ଲାଗି ରହିବ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମୁକ୍ତ ରହିବେ ଆପଣ। ଗୃହ ପ୍ରାରମ୍ଭ କରିବାର ଆଜି ଦିନଟି ଉତ୍ତମ ରହୁଛି। ସମ୍ପତ୍ତିକୁ ନେଇକି କୋର୍ଟ କଚେରୀ ଇତ୍ୟାଦିର ସାମ୍ନା କରିବାକୁ ପଡ଼ିବ। ସମାଜ କଲ୍ୟାଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ପ୍ରତିକାର କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା 3 ଥର ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 2।